ପ୍ରକୃତି ତାଙ୍କୁ ଶିଖାଏ ସର୍ଜନାର ମନ୍ତ୍ର। ଗାଁ ପାଖ ଦେଇ ବହି ଯାଉଥିବା ବନ୍ତୀ ନଈର ଜୁଆର ଭଟ୍ଟା ତାଙ୍କୁ ଚିହ୍ନାଏ ଜୀବନର ସୁଖ ଦୁଃଖ। ବାଲ୍ୟକାଳର ନିସଙ୍ଗତା ତାଙ୍କୁ ବହି ଓ କଲମ ଆଡ଼କୁ ଆକର୍ଷିତ କରେ। ଯୌବନର ସଂଘର୍ଷ ତାଙ୍କୁ ପରିଚିତ କରାଏ ବାସ୍ତବ ସମାଜ ଓ ସମ୍ପର୍କ ସହ। ନାତୁଣୀକୁ ଗୀତ ଶିଖାଉ ଶିଖାଉ ଛତା ଉପରେ ବର୍ଷାର ଟୁପ୍ଟାପ୍ ଶୁଣୁ ଶୁଣୁ ଆକାଶରେ ଉଡ଼ାଜାହାଜର ଉଡ଼ାଣ ମାପୁ ମାପୁ ସେ ଗପର ମଞ୍ଜଟିଏ ସାଉଁଟି ନିଅନ୍ତି। କାହାଣୀରେ ଅସହାୟ ମଣିଷର ପକ୍ଷ ନେଉଥିବା ଓ ସାହିତ୍ୟକୁ ଅବସର ବିନୋଦନ ଭାବୁନଥିବା ଏମିତି ଜଣେ ଲେଖକ ହେଲେ ଡକ୍ଟର ଗୌରହରି ଦାସ। ସମକାଳୀନ ଓଡ଼ିଆ ସାହିତ୍ୟର ଜଣେ ବହୁମୁଖୀ ପ୍ରତିଭା ଡକ୍ଟର ଗୌରହରି ଦାସ ଗଳ୍ପ ଉପନ୍ୟାସ କବିତା ନାଟକ ଫିଚର ଅନୁବାଦ ଭ୍ରମଣ କାହାଣୀ ଓ ସମ୍ପାଦନା ପରି ସାହିତ୍ୟର ପ୍ରାୟ ସବୁ ପ୍ରଭାଗରେ ତାଙ୍କର ସକ୍ରିୟ ଉପସ୍ଥାନ ରହିଛି। ତେବେ କଥା ସାହିତ୍ୟରେ ସେ ବିଶେଷ ଭାବେ ପ୍ରସିଦ୍ଧ। ବହି ନଥିବା ଘର ହେଉଛି ଝରକା ନଥିବା ଘର ପରି। ଏବଂ ମୁଁ ଯେହେତୁ ବହୁତ ଛୋଟ ଦିନୁ ଘର ଛାଡ଼ିଛି, ଦୂର ଗାଁରେ ଆସି ପଢ଼ିଛି, ମୋର ସାଙ୍ଗସାଥି ନଥିଲେ, ମୁଁ ବି ସାଙ୍ଗସାଥି ତିଆରି କରିପାରୁନଥିଲି ଏବଂ ବଡ଼ ବଡ଼ିଆ ସାଙ୍ଗସାଥିମାନେ ସାଙ୍ଗ ଛାଡ଼ିକି ମୋତେ ଚାଲିଯାଉଥିଲେ, କିନ୍ତୁ ବହିମାନେ ମୋତେ ଛାଡ଼ିକି ଯାଇନାହାନ୍ତି ଏବଂ ବହିଗୁଡ଼ିକ ମୋର ଏଇ ଯେଉଁ ନିଃସଙ୍ଗ ଜୀବନ ସାଥି ହୋଇଯାଇଛନ୍ତି, ତେଣୁ ଯୁଆଡ଼େ ଯାଇଛି ବହିକୁ ସାଙ୍ଗରେ ନେଇ ଯାଇଛି। ନିଜ ସାଙ୍ଗେ ନିଜର ଲଢ଼େଇ ଏଇଠୁ ଆରମ୍ଭ, ଆପଣଙ୍କ ଆଜ୍ଞାଧୀନ, କେତେ ରଙ୍ଗର ଜୀବନ ଆଦି ସାତଟି ଉପନ୍ୟାସ, ଜୁଆର ଭଟ୍ଟା, ସ୍ୱପ୍ନ ପାଇଁ ରାତି କାହିଁ, ଭାରତବର୍ଷ, ମାଟି କଣ୍ଢେଇ, ମାୟା, ଶେଷବାଜି, ପୁନରାବୃତ୍ତି, ଘର, କାଗଜ ଡଙ୍ଗା, ଅହଲ୍ୟାର ବାହାଘର, କଣ୍ଟା ଓ ଅନ୍ୟାନ୍ୟ ଗଳ୍ପ ଆଦି ଷୋହଳଟି ଗଳ୍ପ ସଂକଳନ, ଜୀବନର ଜଳଛବି, ଭିନ୍ନ ଭୂମିକା, ପରିଚିତ ପରିଧି, ଅସମର୍ଥ ଈଶ୍ୱର, ହାତଲେଖା ଚିଠି, ଈଶ୍ୱରଙ୍କ ଠିକଣା ଆଦି ଲୋକପ୍ରିୟ ସ୍ତମ୍ଭ ରଚନା ସହିତ ବିଭିନ୍ନ ବିଭାଗରେ 75ରୁ ଅଧିକ ପୁସ୍ତକ ସେ ରଚନା କରିଛନ୍ତି। ତାଙ୍କର ବହୁଚର୍ଚ୍ଚିତ ଗଳ୍ପ ସଂକଳନ ବାଘ ଓ ଅନ୍ୟାନ୍ୟ ଗଳ୍ପ 43ତମ ସାରଳା ପୁରସ୍କାର ପାଇଁ ମନୋନୀତ ହୋଇଛି, ଯାହାର ମୂଳମନ୍ତ୍ର ହେଉଛି ସକଳ ବିରୋଧାଭାସ ଭିତରେ ବଞ୍ଚିବା ହିଁ ଜୀବନର ଜୟଯାତ୍ରା, ସଂଘର୍ଷ ଭିତରେ ଶୁଭେ ବଞ୍ଚିବାର ଶଙ୍ଖଧ୍ୱନି, ଦୁଃସ୍ଥିତି ହିଁ ଦେଖାଏ ନୂଆ ବାଟ ଆସ୍ଥାର, ବିଶ୍ୱାସର, ପରିବର୍ତ୍ତନର। କ୍ଷୁଦ୍ର ଗଳ୍ପ ଓ ଅନୁବାଦରେ 2ଥର ସାହିତ୍ୟ ଏକାଡେମୀ ପୁରସ୍କାର, ଭୁବନେଶ୍ୱର ପୁସ୍ତକମେଳା ପୁରସ୍କାର, ଉତ୍କଳ ସାହିତ୍ୟ ସମାଜ ପୁରସ୍କାର, ଫକୀରମୋହନ ସାହିତ୍ୟ ପରିଷଦ ସମ୍ମାନ, ଅଖିଳ କଥା ସମ୍ମାନ ଆଦି ଅଜସ୍ର ସ୍ୱୀକୃତି ତାଙ୍କ ସର୍ଜନଶୀଳତାର ଜୟଗାନ କରିଛି। ଇମ୍ଫା ଚାରିଟେବୁଲ ଟ୍ରଷ୍ଟ ପ୍ରଦତ୍ତ 43ତମ ସାରଳା ପୁରସ୍କାର ପ୍ରାପ୍ତି ଅବସରରେ ଡକ୍ଟର ଦାସଙ୍କୁ ଅସୁମାରି ଅଭିନନ୍ଦନ ଓ ସୁମନା। ସାହିତ୍ୟ ହିଁ ମୋର ପରିଚୟ, ସାହିତ୍ୟ ମୋ ପାଇଁ ପାଷ୍ଟ ଟାଇମ୍ ବା ହବି ନୁହଁ, ସାହିତ୍ୟ ହିଁ ମୋ ପାଇଁ ଜୀବନର ମୁଖ୍ୟ। କାରଣ ଯଦି ସାହିତ୍ୟ ନଥାନ୍ତି ତାହେଲେ ମୁଁ ନଥାନ୍ତି, ମୁଁ ନଥାନ୍ତି ଅର୍ଥ ମୁଁ ଯେଉଁଭଳି ଭାବରେ ବଞ୍ଚିଛି ହୁଏତ ବଞ୍ଚିପାରିନଥାନ୍ତି। କାରଣ ମୋ ଭିତରେ ଏତେ ଅସାମର୍ଥ୍ୟ, ଏତେ ଅସହାୟତା, ଏତେ ନିମ୍ନମାନ୍ୟତା ଏବଂ ଏତେ ପ୍ରକାର ଅପୂର୍ଣ୍ଣତା ରହିଛି, ଅବିଶ୍ୱାସ ରହିଛି। ମୋର ବନ୍ଧୁମାନେ, ମୋର ଶୁଭେଚ୍ଛୁମାନେ ସେମାନେ ମୋର ପୁରିଲା ପକ୍ଷ ଦେଖନ୍ତି, ତୁମେ ଏତେ ବହି ଲେଖିଛ, ପୁରସ୍କାର ପାଇଛ, ଦେଶ ବୁଲିଛ, ଏଇସବୁ କରିଛ, କିନ୍ତୁ ସେମାନେ ଜାଣନ୍ତିନି ମୁଁ ମୋ ଭିତରକୁ ଯେତେବେଳେ ଚାହେଁ ମୁଁ କେତେ ଅସଫଳ ବୋଲି ନିଜେ ଉପଲବ୍ଧି କରେ, ମୋର କେତେ ଅସହାୟତା ଅଛି, ଅପୂର୍ଣ୍ଣତା ଅଛି। Thank you.